Welcome to Shriya Study Point. Hello friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଶ୍ରୀରାମ ନବମୀ ଉପରେ ଏକ ରଚନା। ତେବେ ଚାଲନ୍ତୁ, ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ରାମନବମୀ ହେଉଛି ହିନ୍ଦୁ ଧର୍ମର ଏକ ପବିତ୍ର ପର୍ବ। ଏହା ଭଗବାନ ଶ୍ରୀରାମଙ୍କ ଜନ୍ମ ଉତ୍ସବ ଭାବରେ ପାଳନ କରାଯାଏ। ଏହି ପର୍ବଟି ପ୍ରତିବର୍ଷ ଚୈତ୍ର ମାସର ଶୁକ୍ଳ ପକ୍ଷରେ ନବମୀ ତିଥିରେ ପଡ଼େ। ଶ୍ରୀରାମ ହେଉଛନ୍ତି ଭଗବାନ ବିଷ୍ଣୁଙ୍କ ସପ୍ତମ ଅବତାର। ସେ ଅଯୋଧ୍ୟାର ରାଜା ଦଶରଥଙ୍କ ପୁଅ ଥିଲେ। ଶ୍ରୀରାମ ନ୍ୟାୟ, ସତ୍ୟ ଓ ଧର୍ମର ପ୍ରତୀକ। ସେ ତାଙ୍କ ଜୀବନରେ ସଦା ଧର୍ମ ଓ ନୀତିର ପଥକୁ ଅନୁସରଣ କରିଥିଲେ। ତାଙ୍କ ଜୀବନ କାହାଣୀ ରାମାୟଣ ମଧ୍ୟରେ ବର୍ଣ୍ଣିତ ହୋଇଛି, ଯାହା ଆମକୁ ନୀତି, ଆଦର୍ଶ ଓ ଜୀବନ ବିଷୟରେ ଶିଖାଏ। ରାମନବମୀ ଦିନରେ ଭକ୍ତମାନେ ଉପବାସ ରଖନ୍ତି ଓ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରନ୍ତି। ଘରେ ଘରେ ରାମାୟଣ ପାଠ ଓ ଭଜନ କୀର୍ତ୍ତନ ହୁଏ। ଅନେକ ସ୍ଥାନରେ ଶୋଭାଯାତ୍ରା ଓ ଧାର୍ମିକ କାର୍ଯ୍ୟକ୍ରମ ଆୟୋଜନ କରାଯାଏ। ଶିଶୁମାନେ ଶ୍ରୀରାମ, ସୀତା ଓ ଲକ୍ଷ୍ମଣଙ୍କ ଭୂମିକାରେ ଅଭିନୟ କରନ୍ତି, ଯାହା ଦେଖିବାକୁ ଖୁବ୍ ସୁନ୍ଦର ଲାଗେ। ଏହି ପର୍ବଟି ଆମ ସମାଜରେ ଧାର୍ମିକ ଏକତା ଓ ଭାଇଚାରାର ସନ୍ଦେଶ ଦେଇଥାଏ। ଲୋକମାନେ ପରସ୍ପର ସହ ମିଶି ଖୁସି ବାଣ୍ଟନ୍ତି ଓ ଏହି ପର୍ବଟିକୁ ଆନନ୍ଦ ସହିତ ପାଳନ କରନ୍ତି। ଏହି ପର୍ବ ଆମକୁ ସତ୍ୟ, ଧର୍ମ ଓ ନୀତିର ପଥରେ ଚାଲିବାକୁ ପ୍ରେରଣା ଦେଇଥାଏ। ଆମେ ଶ୍ରୀରାମଙ୍କ ଭଳି ସତ୍ୟବାଦୀ, ଦୟାଳୁ ଓ କର୍ତ୍ତବ୍ୟନିଷ୍ଠ ହେବା ଉଚିତ। ରାମନବମୀ ଏକ ପବିତ୍ର ଓ ଶୁଭ ପର୍ବ, ଯାହା ଆମକୁ ସତ୍ୟ, ଧର୍ମ ଓ ନୀତିର ପଥରେ ଚାଲିବାକୁ ପ୍ରେରଣା ଦେଇଥାଏ। ଏହି ପର୍ବ ଆମକୁ ସତ୍ୟବାଦୀ, ଦୟାଳୁ ଓ କର୍ତ୍ତବ୍ୟନିଷ୍ଠ ହେବାକୁ ଶିଖାଏ। ଆମେ ଯଦି ଭଗବାନ ଶ୍ରୀରାମଙ୍କ ଶିକ୍ଷାକୁ ଆମ ଜୀବନରେ ଅନୁସରଣ କରିବା, ତେବେ ଆମେ ଭଲ ନାଗରିକ ଓ ଭଲ ମଣିଷ ହେବାକୁ ସକ୍ଷମ ହେବା। Thanks for watching.